କିସରେ ଏକଲା ବସିଛୁ ଆଉ ମୋର ମାଇକିନା ଅଛି ଯେ ଡବଲ ବସିବି। ଆରେ ତୁ ବାହା ହେଇକି ଦିଟା ଛୁଆର ବାପା ହେଇଗଲୁ ଆଉ ତୋ ସ୍ତ୍ରୀକୁ ଦିଟା ଛୁଆର ମାଆ କରିଦେଲୁ ଆଉ ଆଉ ମୁଁ ଆରେ 4 ବର୍ଷ ହେଲା କୁକୁର ଭଳିଆ ବୁଲୁଛି କିନ୍ତୁ ଗୋଟେ ଝିଅ ବି ମିଳୁନାହାନ୍ତି। ତୁ ଏ ଦୋକଡ଼ା ମୋଟର ସାଇକେଲରେ ବୁଲିଲେ କେଉଁ ଝିଅ ମିଳିବେ କି? ଆଜିକାଲିକା ଝିଅମାନେ ଅଟୋ ଡ୍ରାଇଭର ମାନଙ୍କୁ ପସନ୍ଦ କରୁଛନ୍ତି। ତୁ ଗୋଟେ କାମ କର ଅଟୋ ଗାଡ଼ି ଗୋଟେ କିଣରେ। ସତ କଥା କହିଲରେ ମୋର ମୁଣ୍ଡର ବୁଦ୍ଧି କବାଟ ଖୋଲିଦେଲୁ। ମୁଁ ଅଟୋ ଗାଡ଼ି କିଣିବି ହେଲେ ମୋର ଗୋଟେ ସ୍ୱାର୍ଥରେ ମାନିବୁ ନା। କି ସ୍ୱାର୍ଥରେ? ତୋର ମାଇକିନା ଅଫିସକୁ ଚାଲି ଚାଲି ଯାଉଛି ନା? ହଁ ଯାଉଛି। ଖାଲି ଏଠୁ ମନା କରିଦେ ମୋର ନୂଆ ଅଟୋରେ ସବୁଦିନ ବସେଇକି ନେବା ଆଣିବା କରିବି। ତୁ ରାଜି ନା? ଆଚ୍ଛା ତାପରେ ଠୁଙ୍ଗୁରୁ ଭାଇନା ଭଳିଆ ମୋର ମାଇକିନାକୁ ଧରିକି ପଳେଇବୁ ନାଇଁ କି? ବଜାର ହାଟରେ ଚହଳ ପଡିଛି କୋଉ ଟୋକା କଳା ଖେଳ। ଟୁଙ୍ଗୁରୁ ଭୋଳ ଦରକାର, ଟୁଙ୍ଗୁରୁ ଭୋଳ ଦରକାର। This is Tunguru Bhola. This is Tunguru Bhola.